ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗଟି ହେଲା ଆସ ଆର ପାରିକି ଯିବା। ପ୍ରସଙ୍ଗଟି ହେଲା ଆସ ଆର ପାରିକି ଯିବା। ମତ ଦୟାକରି ଖୋଲନ୍ତୁ ମାର୍କ ତାର 4 ପର୍ବ ତାର 35 ପଦରୁ 41 ପଦ ପର୍ଯ୍ୟନ୍ତ। ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ ଆର ପାରିକି ଯିବା। ସେଥିରେ ସେମାନେ ଲୋକସମୂହଙ୍କୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ସେଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନିହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? Thank you. ଏଠି ଆମେ ଦେଖୁ ଏ ଅଂଶ ପୁରା ପଢିବା ପାଇଁ ମୁଁ ଆପଣମାନଙ୍କୁ କାହିଁକି କହିଲି ଯେ ପ୍ରଭୁ ଯୀଶୁ କହୁଛନ୍ତି ଆସ ଆର ପାରିକି ଯିବା, ଆସ ଆର ପାରିକି ଯିବା। ଆର ପାରିକୁ ଯିବାର ପାଇଁ ପ୍ରଭୁଙ୍କର ଆହ୍ୱାନ ଅଛି, କିନ୍ତୁ ଆର ପାରିକି ଯିବା ପାଇଁ ପ୍ରୋବ୍ଲେମ ବି ଅଛି। ପ୍ରଭୁ ଯୀଶୁ କହୁଛନ୍ତି ଆସ ଆର ପାରିକି ଯିବା। ଆର ପାରିକି ମୁଁ କାହିଁକି ପଢିବା ପାଇଁ କହିଲି, ଆର ପାରିକି ଯିବା ପାଇଁ ଏତେ କଷ୍ଟ ଉଠେଇବା ପାଇଁ ପଡିବ, କିନ୍ତୁ ଯୀଶୁ ଯଦି ଡାକୁଛନ୍ତି ତେବେ ଆପଣଙ୍କୁ ଆର ପାରିକି ଯିବା ପାଇଁ କିଛି ଟେନସନ ନେବା ଦରକାର ନାହିଁ। କାରଣ ସେ ଥିବା ନୌକା ଯେତେ ବଡ ଝଡ ଆସୁ, ତରଙ୍ଗ ଆସୁ, ତୋଫାନ ଆସୁ, ବୁଡିବ ନାହିଁ। ଯୀଶୁ ଯଦି ଆପଣଙ୍କ ନୌକାରେ ଅଛନ୍ତି, ଆପଣ ଝଡ, ତୋଫାନ, ତରଙ୍ଗକୁ ଦେଖି ହସି ଦିଅନ୍ତୁ। ଯଦି ଯୀଶୁ ଆପଣଙ୍କର ନୌକାରେ ଅଛନ୍ତି, ଏ ତରଙ୍ଗ, ଏ ତୋଫାନ, ଏ ଝଡ କିଛି କରିପାରିବନି। ଅନ୍ୟ ନୌକା ମାନଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ, କିନ୍ତୁ ଯୀଶୁ ଯୋଉମାନଙ୍କୁ ଡାକୁଛନ୍ତି ଆସ ଆର ପାରିକି ଯିବା, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ମୁଁ ଦିନେ ଏ ଅଂଶଟା ମୁଁ ଜାଣିନଥିଲି, ଆସ ଆର ପାରିକି ଯିବା ଏ ଶବ୍ଦଟା ମୋର ମାଇଣ୍ଡରେ ନଥିଲା। ଦିନେ ମୁଁ ଶୋଇଛି, ରାତି 2ଟା ଖଣ୍ଡେ ହବ, ନିଦରେ ଶୋଇଛି, ମତେ କେହି ଉଠେଇଲେ ଆଉ କହିଲେ ଆସ ଆର ପାରିକି ଯିବା। ମୁଁ ସାଙ୍ଗେ ସାଙ୍ଗେ ମୋ ପାଖରେ ଗୋଟେ ଏ ପ୍ରକାର ଛୋଟ ନୋଟବୁକ୍ ଟା ଥାଏ, ଏ ପ୍ରକାର ଛୋଟ ନୋଟବୁକ୍ ଟା ଥାଏ, ନୋଟବୁକ୍ ନେଲି ଆଉ ସେଠି ଲେଖିବାକୁ ଆରମ୍ଭ କଲି। ମୁଁ ଜାଣିଲି ପ୍ରଭୁ କହୁଛନ୍ତି, ଆଉ ମୁଁ କହିଲି ପ୍ରଭୁ ଆପଣ କାହିଁକି ମତେ ଆର ପାରିକି ଯିବା ପାଇଁ କହୁଛନ୍ତି? ପ୍ରଭୁ କହିଲେ ମୁଁ ଏଇଥିପାଇଁ ଯିବା ପାଇଁ କହୁଛି। ତାପରେ ମୁଁ ଗୁଡେଇ ବିଷୟ ପ୍ରଭୁଙ୍କୁ ପଚାରୁଥାଏ ଆଉ ପ୍ରଭୁ ମତେ କହୁଥାନ୍ତି, ଆଉ ମୁଁ ଲେଖି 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 ସାରିଲି। ତ ଲେଖି ସାରିଲି, ନିଦ ଆସିଲା, ପେନ୍ ବନ୍ଦ କଲି, ଶୋଇପଡିଲି। ସେଇଦିନ ପରମେଶ୍ୱର ମତେ ଆହ୍ୱାନ କରିଥିଲେ ଆସ ଆର ପାରିକି ଯିବା। ତାପରେ ମୁଁ ବାଇବଲରେ ଖୋଜିଲି ଏମିତି କିଛି ଶବ୍ଦ ଅଛି କି ବାଇବଲରେ। ତାପରେ ଦେଖିଲି ଏଇ କଥା ଅଛି। ପ୍ରଭୁ କଣ କହୁଛନ୍ତି? ଶିଷ୍ୟମାନଙ୍କୁ କହୁଛନ୍ତି ଆସ ଆର ପାରିକି ଯିବା। ପ୍ରଭୁ ଯଦି ଡାକୁଛନ୍ତି ଆର ପାରିକୁ ଯିବା ପାଇଁ, ପ୍ରଭୁ ଯଦି କହୁଛନ୍ତି ଆପଣଙ୍କ ଲାଇଫରେ ଏ ଝଡ, ତୋଫାନ, ସମସ୍ୟା, କଷ୍ଟ ମଧ୍ୟ ଦେଇ ଯିବା ପାଇଁ, ଆପଣ ଜମା ଡରନ୍ତୁ ନାହିଁ। ପ୍ରଭୁ ଅଛନ୍ତି। ସେ ଗୀତ ଆମେ ବେଳେ ବେଳେ ଗାଉ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ, କିଏ ଅଛନ୍ତି? ଆଉ କିଏ ଅଛନ୍ତି? କିଏ ଆଜି ଅଛନ୍ତି କାଲିକି ନଥିବେ, କିନ୍ତୁ ସେ ଅଛନ୍ତି ମୋ ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଯଦି ସେ ମୋ ସାଥିରେ ଅଛନ୍ତି ତେବେ ଆର ପାରିକି ଯିବା ପାଇଁ ୱରିଡ ହୁଅନ୍ତୁ ନାହିଁ। ଏଇଟା ମୁଁ ଆଜି କହିବା ପାଇଁ ଚାହେଁ। ଆର ପାରିକି ପ୍ରଭୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଗୋଟେ ୱିଟନେସିଂ ପାଇଁ, ଗୋଟେ ମିରାକଲ ପାଇଁ, ଗୋଟେ ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେବା ପାଇଁ ଆର ପାରିକୁ ଡାକି ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆର ପାରିକୁ ଯିବା ପାଇଁ ହେଲେ ଏସବୁ ଟେନସନ ଅଛି। କଣ ଅଛି? ଲୋକମାନଙ୍କୁ ଛାଡିକି ଯିବାର ଅଛି। ତାପରେ ନୌକାରେ ଗଲା ପରେ ତୋଫାନ ଆସିବ, ତରଙ୍ଗ ଆସିବ, ନୌକାକୁ ଆଘାତ କରିବ, ଜଳରେ ପୂର୍ଣ୍ଣ ହେବାକୁ ଲାଗିବ, ଏସବୁ ହେବ ଆପଣଙ୍କର। କିନ୍ତୁ ଯୀଶୁ ଯଦି ଡାକୁଛନ୍ତି ଆସ ଆର ପାରିକି ଯିବା, ଆପଣ ନିଃସଙ୍କୋଚରେ ନିଃସନ୍ଦେହରେ ବାହାରି ପଡନ୍ତୁ। ଏଇଟା ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟରେ ଆପଣମାନଙ୍କ ଲାଇଫ ର ଅନେକଙ୍କର ଜର୍ଣ୍ଣି ଟଫ୍ ଥାଇପାରେ, ଆପଣଙ୍କ ମିନିଷ୍ଟ୍ରି ଟଫ୍ ଥାଇପାରେ, ଆପଣଙ୍କର ଆଗାମୀ ଯାତ୍ରାଟା କଷ୍ଟଦାୟକ ହେଇପାରେ। ପ୍ରଭୁ ଯଦି କହୁଛନ୍ତି ଆସ, ମୁଁ ତମ ସାଙ୍ଗରେ ଥିବି, ଆର ପାରିକି ଯିବା। ଆପଣ କୁହନ୍ତୁ, ପ୍ରଭୁ ଯଦି ଆପଣ ମୋ ସାଙ୍ଗରେ ଥିବେ, ପ୍ରଭୁ କୋଉଠି ମଧ୍ୟ ମୁଁ ଯିବି। ସେ ଭାଇ ଭଉଣୀ ମାନେ, ପ୍ରଭୁ ଯଦି ସାଥିରେ ଅଛନ୍ତି, ଯଦି ସେ ଆପଣଙ୍କ ସଙ୍ଗରେ ଅଛନ୍ତି, ଆପଣ କୋଉଠି ଯିବା ପାଇଁ ମଧ୍ୟ, ତୁମେ ନଦ ନଦୀ ମଧ୍ୟ ଦେଇ ଗମନ କଲେ, ତୁମେ ଅଗ୍ନି ଦେଇ ଗମନ କଲେ, କିଛି ହେବ ନାହିଁ। ସେ ରହିବା ଦରକାର, ସେ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଶଦ୍ରକ ମୈଶକ ଅବେଦନଗୋ ନ ଜଳିବାର ଗୋଟେ କାରଣ କଣ? ଯେ ଅଗ୍ନିକୁ ନିର୍ମାଣ କରିଛନ୍ତି, ସେ ସେଇଠି ଅଛନ୍ତି। ଆମ ଦେଶର ଲୋକମାନେ ଅଗ୍ନିକୁ ପୂଜା କରନ୍ତି, କିନ୍ତୁ ଆମେ ଯେ ଅଗ୍ନିକୁ ନିର୍ମାଣ କରିଛନ୍ତି ଆମେ ତାଙ୍କୁ ପୂଜା କରୁ। ଆଉ ସେ ଉପସ୍ଥିତ ହେଲେ, ଆଉ ସେମାନଙ୍କର ଗତକାଲି ପ୍ରଭୁଙ୍କ ଦାସ କହୁଥିଲେ, ପାଇଜାମାରେ ଗନ୍ଧ ବି ନଥିଲା, ଅଗ୍ନିର ଗନ୍ଧ ନଥିଲା। ଯଦି ପ୍ରଭୁ ସାଙ୍ଗରେ ରହିବେ ଆପଣ କଣ କରିବେ? ଅତିକ୍ରମ କରି ଯାଇପାରିବେ। ତ ପ୍ରଭୁ ଡାକୁଛନ୍ତି ଆସ ଆର ପାରିକି ଯିବା, ଆର ପାରିକି ଯିବା। ଆଜି ଅନେକଙ୍କୁ ପ୍ରଭୁ ଗୋଟେ ବୃହତ ଆହ୍ୱାନ କରୁଛନ୍ତି, ଗୋଟେ ବଡ ଟାସ୍କ ପାଇଁ ଆହ୍ୱାନ କରୁଛନ୍ତି, ଗୋଟେ କଷ୍ଟକର ଜର୍ଣ୍ଣି ପାଇଁ ଆହ୍ୱାନ କରୁଛନ୍ତି, ଗୋଟେ କଷ୍ଟକର ମିନିଷ୍ଟ୍ରି ପାଇଁ ଆହ୍ୱାନ କରୁଛନ୍ତି, ଗୋଟେ ଟଫ୍ ସିଚୁଏସନ ଦେଇକି ନେବା ପାଇଁ ପ୍ରଭୁ ଆସ ଆର ପାରିକି ଯିବା। ସେ ବିଷୟରେ କାହାକୁ ଜଣା ନାହିଁ, ଯୀଶୁ ଜାଣିଛନ୍ତି। ଯେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ଆର ପାରିକି ଯିବା ପାଇଁ, ସିଏ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣ ଟେନସନ ହୁଅନ୍ତୁ ନାହିଁ, ଆପଣ ଜମାରୁ ଟେନସନ ହୁଅନ୍ତୁ ନାହିଁ। ସେମାନେ ଆଜି ଥିବେ କାଲିକି ନଥିବେ, ଲୋକମାନଙ୍କ ସ୍ଥିତିକୁ ଆପଣ ଖାତିର କରନ୍ତୁ ନାହିଁ। ଆଜି ଯେଉଁମାନେ ପ୍ରଶଂସା କରୁଛନ୍ତି, ଆଜି ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ହଁ, ଯେଉଁମାନେ ଯୀଶୁଙ୍କ ସହିତ ରୋଟି ଖାଇଲେ, ଛାଡିକି ପଳେଇଲେ ସେମାନେ। ମୁଁ କହିବା ପାଇଁ ଚାହେଁ, ଅନେକ ଆପଣଙ୍କ ସହିତ ଥିବେ ନଥିବେ ଫରକ ପଡେ ନାହିଁ, କିନ୍ତୁ ଯେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ଆସ ଆର ପାରିକି ଯିବା, ଆପଣ ଆଗକୁ ବଢନ୍ତୁ। ମତେ ପଢନ୍ତୁ ଦୟାକରି ନାହୁମ ତାର 1 ପର୍ବ 3 ପଦ। ନାହୁମ 1 ପର୍ବ 3 ପଦ। ସଦାପ୍ରଭୁ କ୍ରୋଧରେ ଧୀର, କ୍ରୋଧରେ ଧୀର ଓ ପରାକ୍ରମରେ ମହାନ ଓ କୌଣସି ପ୍ରକାରେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଘୂର୍ଣ୍ଣବାୟୁ ଓ ତୋଫାନ ମଧ୍ୟରେ ସଦାପ୍ରଭୁଙ୍କର ପଥ ଅଛି ଓ ମେଘମାଳା ତାହାଙ୍କର ପାଦ ଧୂଳି। କଣ ଲେଖାଯାଉଛି? ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ କାହାର ପଥ ଅଛି? ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ ସଦା ପ୍ରଭୁଙ୍କର ପଥ ଅଛି। ଆଉ ସେ କହୁଛନ୍ତି ଆସ ଆର ପାରିକି ଯିବା, ତୁମେ ଏତେ ୱରିଡ କାହିଁକି? ଘୂର୍ଣ୍ଣିବାୟୁ ଆସିପାରେ, ତୋଫାନ ଆସିପାରେ, ଝଡ ଆସିପାରେ, ଝଞ୍ଜା ଆସିପାରେ, ଆପଣ ୱରିଡ ହୁଅନ୍ତୁ ନାହିଁ। ଆପଣ ମାନଙ୍କୁ ଆଗକୁ ବଢିବାର ଅଛି। ଖ୍ରୀଷ୍ଟିଆନ ଜୀବନ ଆଗକୁ ବଢିବାର ଜୀବନ, ସ୍ଥାଣୁ ହିଁ ରହିବାର ଜୀବନ ନୁହେଁ। ଆମେ ମାଇଲ ଖୁଣ୍ଟ ଭଳିଆ ଗୋଟେ ରହିବୁ ନାହିଁ, ଆମେ ଆମେ ମାଇଲ ଖୁଣ୍ଟ ଗୁଡାକ ଅତିକ୍ରମ କରି ଅତିକ୍ରମ କରି ଅତିକ୍ରମ କରି ଆଗକୁ ବଢିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଗୋଟେ ଗ୍ରେଟର ଟାସ୍କ ପାଇଁ, ଗୋଟେ ଗ୍ରେଟର ପର୍ପସ ପାଇଁ, ଗୋଟେ ଗ୍ରେଟର ଉଦ୍ଦେଶ୍ୟ ପାଇଁ ଆମକୁ ଡାକିଛନ୍ତି। ଆଉ ସେ କହୁଛନ୍ତି ଆସ ଆର ପାରିକି ଯିବା। ଆମମାନେ ଏ ପାରିରେ ନାହିଁ, ଆମେ ଆର ପାରିକୁ ବି ଯିବା ଲୋକ। ଏ ପାରିରେ ମିରାକଲ ଅଛି, ଏ ପାରିରେ ବାହାବା ଅଛି, ଏ ପାରିରେ ଲୋକମାନେ ଅଛନ୍ତି, ଏ ପାଖରେ ବହୁତ ଲୋକ ଅଛନ୍ତି, କିନ୍ତୁ ସେ ପାରିରେ ଆପଣ ନିଜେ ପଢିବେ ପରେ ମାର୍କ 5 ପର୍ବ ଯୀଶୁ କାହିଁକି ଆର ପାରିକି ଗଲେ, ଏଇଟା ମୋର ପ୍ରସଙ୍ଗ ଆଜି ନାହିଁ, ମୁଁ କହୁନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି କହୁଛନ୍ତି ଆସ ଆର ପାରିକି ଯିବା, ଯାଆନ୍ତୁ। କାହିଁକି ଘୂର୍ଣ୍ଣିବାୟୁ ଆଉ ତୋଫାନ ମଧ୍ୟରେ ସଦା ପ୍ରଭୁଙ୍କର ପଥ ଅଛି। ଥିବ ପରା ବୋଲା ଭଳିଆ ନାହିଁ, ଥିବ କି ସେଇଟା ବି ନାହିଁ, ଅଛି ଅଛି। ଓ ମେଘମାଳା ତାହାଙ୍କର ପାଦ ଧରି। ପଢିବେ ଟିକେ ଗୀତ ସଂହିତା 77:19 ଟିକେ ପଢିବା। ଆମେ ଅନେକ ଥର ପଢିଛୁ, ଆଜି ବି ଟିକେ ପଢିବା। ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା। ଅଛି ପରା, ସମୁଦ୍ର ତାଙ୍କର ପଥ ଅଛି। ଆମେ ଜାଣିନୁ ସମୁଦ୍ର ଭିତରେ ବି ପଥ ଗୋଟେ ଥିବ ବୋଲି। ଆମ ପାଇଁ ମିଷ୍ଟ୍ରି, ଆମ ପାଇଁ ମିରାକଲ। ମୁଁ ସବୁବେଳେ କୁହେ ଆମ ପାଇଁ ମିରାକଲ, ପ୍ରଭୁଙ୍କ ପାଇଁ କିଛି ମିରାକଲ ନାହିଁ। 5 ରୋଟି 2 ମାଛ ଆମ ପାଇଁ ମିରାକଲ ଅଟେ। ଜଳକୁ ଦ୍ରାକ୍ଷାରସ କରିବା ଆମ ପାଇଁ ମିରାକଲ ଅଟେ। 4 ଦିନ ମଢା ଲାଜର ବଞ୍ଚିବା ଆମ ପାଇଁ ମିରାକଲ ଅଟେ। ଅନ୍ଧ ଦେଖିବା ଆମ ପାଇଁ ମିରାକଲ ଅଟେ। ଝଡ ଶାନ୍ତ ହେବା ଆମ ପାଇଁ ମିରାକଲ ଅଟେ। ତରଙ୍ଗ ଶାନ୍ତ ହେବା ଆମ ପାଇଁ ମିରାକଲ ଅଟେ। ଯୀଶୁଙ୍କ ଲୁଗା ଛୁଇଁକି ଲୋକ ସୁସ୍ଥ ହେବା ଆମ ପାଇଁ ମିରାକଲ ଅଟେ। ଯୀଶୁଙ୍କ ପାଇଁ କଣ ମିରାକଲ ଅଟେ? ସେ ତ ନିଜେ ମିରାକଲ ଅଟନ୍ତି। ତାହାଙ୍କ ନାମ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ, ସେ ଏକ ଆଶ୍ଚର୍ଯ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମାନେ ତାହାଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ କରୁ, କିନ୍ତୁ ସେ ତ ନିଜେ ଆଶ୍ଚର୍ଯ୍ୟ ଅଟନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ। ତେଣୁ ପ୍ରଭୁ ଯୋଉଠି ଥାଆନ୍ତି ସେଠି ମିରାକଲ ଥାଏ ହିଁ ଥାଏ। ଆମର ଚିନ୍ତାର ବାହାରେ, ଆମର ବୋଧର ଅଗମ୍ୟ କାର୍ଯ୍ୟ ସେ କରନ୍ତି। ଯଦି ସେ ଡାକୁଛନ୍ତି ଆସ ଆର ପାରିକି ଯିବା, ୟେସ୍ ଲର୍ଡ ବୋଲି କୁହନ୍ତୁ, କିଛି ପଚାରନ୍ତୁ ନାହିଁ। ପ୍ରଭୁ ଯଦି କହୁଛନ୍ତି ନିଃସନ୍ଦେହରେ, ନିଃସଙ୍କୋଚରେ, ନିଃଶବ୍ଦ ହେଇକି ବାହାରି ଯାଆନ୍ତୁ, କିଛି କୁହନ୍ତୁ ନାହିଁ। ସେଇ ସିଏ ଜାଣିଛନ୍ତି କାହିଁକି ଡାକୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମର ସହିତ ରହିବା ପରମେଶ୍ୱର। ପାଉଲଙ୍କର ମିଶନାରୀ ଜର୍ଣ୍ଣି ଯଦି ଆପଣ ପଢିବେ, ସେ ତାଙ୍କ ମିଶନାରୀ ଜର୍ଣ୍ଣି ସମ୍ପର୍କରେ କଣ କୁହନ୍ତି ଆପଣ ଦେଖିବେ। ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ 14 ପଦ, ଦ୍ୱିତୀୟ କରିନ୍ଥୀୟ 2:14। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। କଣ କହୁଛନ୍ତି? ସତ୍ୟ ୱଣ୍ଡରଫୁଲ। ତାଙ୍କ ମିଶନାରୀ ଜର୍ଣ୍ଣିରେ ସାଧୁ ପାଉଲ ଯୋଉ ଜର୍ଣ୍ଣି କରୁଛନ୍ତି, ସେ କଣ କହୁଛନ୍ତି? ଈଶ୍ୱରଙ୍କର ଧନ୍ୟବାଦ ହେଉ। କଣ ପାଇଁ? ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ହାଲେଲୁୟା। ସବୁବେଳେ ସେ କରନ୍ତି। ଏଇଟା ତାଙ୍କର ଅର୍ଡିନାରୀ ବିଷୟ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି କରି। ପାଉଲଙ୍କର ମିଶନାରୀ ଜର୍ଣ୍ଣିରେ ଗୁଡାଏ ପ୍ରୋବ୍ଲେମ ଅଛି, ସମସ୍ୟାର ଅଭାବ ନାହିଁ, ଏମିତି ଟଫ୍ ଟାଇମ ଦେଇଯାଉଛି। କିନ୍ତୁ ସେ କଣ କହୁଛନ୍ତି? ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାଙ୍କ ଜ୍ଞାନରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶିତ ହଉଛି। ଦେଖନ୍ତୁ କେତେ ସୁନ୍ଦର ବିଷୟ। ତାଙ୍କର ମିଶନାରୀ ଜର୍ଣ୍ଣିରେ ଯଦି ଆପଣ ପଢିବେ ପାଉଲଙ୍କର ମିଶନାରୀ ଯାତ୍ରାଟା, ବିଭିନ୍ନ ସ୍ଥାନକୁ ସେବା ପାଇଁ ଯିବା ସମୟରେ ସେ କେତେ ଟଫ୍ ଟାଇମ ଦେଇକି ଗଲେ, ସେ କଷ୍ଟ ଦେଇ ଗଲେ, କିନ୍ତୁ ସେ କଣ କହୁଛନ୍ତି? ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେ ଆମ୍ଭମାନଙ୍କୁ ଘେନି ସବୁବେଳେ ବିଜୟ ଯାତ୍ରା କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ବିଜୟୀ ପ୍ରଭୁ ବିଜୟ ଯାତ୍ରା କରନ୍ତି। ଗୋଟେ ଗୀତଟା, ପୁରୁଣା ଗୀତଟା ମନେ ପଡୁଛି, ଉତ୍ସବ ମହାନନ୍ଦ ଅଛି ମୋ ଯୀଶୁ ଠାରେ, ଉତ୍ସବ ମହାନନ୍ଦ ଅଛି ମୋ ଯୀଶୁ ଠାରେ, ଅସରନ୍ତି ଆନନ୍ଦ ମୋ ପ୍ରିୟ ଯୀଶୁ ଶ୍ରୀପାଦେ। ଉତ୍ସବ ମହାନନ୍ଦ କଣ ଅଛି? ଉତ୍ସବ ମହାନନ୍ଦ କୋଉଠି ଅଛି? ଯୀଶୁଙ୍କ ପାଖରେ ଅଛି। ଯଦି ସେ କହୁଛନ୍ତି ଆସ ଆର ପାରିକି ଯିବା, ୱରିଡ ହୁଅନ୍ତୁ ନାହିଁ। କେତେ ଝଡ ଆସୁ, ଆସିଲେ ଝଡ କି ବତାସ, ଗାଇବାଟା ନାହିଁ। ଆସିପାରେ, ସମସ୍ୟା ଆସିବ, କିନ୍ତୁ ଯୀଶୁ ଯଦି କହୁଛନ୍ତି, ଆଜି ଆପଣଙ୍କ ଲାଇଫରେ ଆପଣ ଗୁଡେ ସିଚୁଏସନ ଦେଇକି ଯିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯୀଶୁ ଅଛନ୍ତି କି ନାହିଁ ଏଇଟା ଆପଣ ମାର୍କ କରନ୍ତୁ। ଯୀଶୁ ଯଦି ଆପଣଙ୍କ ନୌକାରେ ଅଛନ୍ତି, ଆପଣ ପରିସ୍ଥିତିକୁ ଦେଖି ହସି ଦିଅନ୍ତୁ। ଓକେ, ନୋ ପ୍ରୋବ୍ଲେମ, ଯୀଶୁ ଅଛନ୍ତି, ଯୀଶୁ ମୋ ସହିତ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣ ମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦୀର୍ଘ ଦିନ ହେଲା ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ସମୟରେ ଆମମାନେ ଆପଣମାନଙ୍କୁ କେବଳ ବାଇବଲରେ ଏଜୁକେଟେଡ କରୁନାହୁଁ, କିନ୍ତୁ ବାଇବଲର ପରମେଶ୍ୱରଙ୍କ ପାଖକୁ ବି ନେଇଯାଉଛୁ। ଆମେ କେବଳ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ କହୁନାହୁଁ, ବାକ୍ୟର ଈଶ୍ୱରଙ୍କ ସହିତ ମଧ୍ୟ ଆପଣଙ୍କୁ ପରିଚିତ କରାଉଛୁ। ଈଶ୍ୱରଙ୍କ ବାକ୍ୟ ତ କିଏ ବି କହିପାରେ, କିନ୍ତୁ ବାକ୍ୟରେ ଈଶ୍ୱରଙ୍କ କତିକୁ ନେଇଯିବାଟା ହଉଛି ଆମର କାମ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଯଦି ଆପଣ ମାନଙ୍କୁ ପ୍ରଭୁଙ୍କ ପାଖକୁ ନେଇଯିବା ପାଇଁ ଯଦି ଅଳ୍ପ ଟିକେ ବି ଆମର ପ୍ରୟାସ ସଫଳ ହେଇଛି, ଆମେ ବହୁତ ଖୁସି ଅଟୁ। ଯଦି ଆପଣ ମାନେ ଏ ଶିକ୍ଷା ଗୁଡିକ ଶୁଣିକି ପ୍ରଭୁଙ୍କ ନିକଟ ହେଇଛନ୍ତି, କଷ୍ଟ ମଧ୍ୟରେ, ସମସ୍ୟା ମଧ୍ୟରେ, ପରିସ୍ଥିତି ଖରାପ ହେବା ସମୟରେ ଯଦି ଆପଣ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଶିଖିଗଲେଣି, କାମ ସଫଳ ହେଇଗଲା। ପ୍ରଭୁଙ୍କ ନାମର ସ୍ତୁତି ହଉ। Mission complete. ଯୋଉ ପର୍ପସ ରେ ରିଭାଇଭାଲ ଫାଉଣ୍ଡେସନ ଏଇ କରୋନା ସମୟରେ, ଲକଡାଉନ ସମୟରେ ତିଆରି ହେଇଥିଲା, ମିଶନ କମ୍ପ୍ଲିଟ ବୋଲି ଆପଣ ଭାବି ପାରିବେ। କାହିଁକି ଆମେ ଯୋଉ ଉଦ୍ଦେଶ୍ୟ କଣ ଥିଲା ଯେ ଆପଣ ମାନଙ୍କୁ ଈଶ୍ୱରଙ୍କ ବାକ୍ୟ ସହିତ ପରିଚିତ କରାଇବା, କେବଳ ତାହା ନୁହେଁ, ଆପଣ ମାନଙ୍କୁ ବାକ୍ୟରେ ଈଶ୍ୱରଙ୍କ ସହିତ ମଧ୍ୟ ପରିଚିତ କରାଇବା। ଆଜି ମୁଁ ଆପଣ ମାନଙ୍କୁ କହୁଛି କଣ? ଆସ ଆର ପାରିକି ଯିବା, ଆର ପାରିକି ଯିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ କଣ କରୁଛୁ? ପ୍ରଭୁ ସବୁବେଳେ ଆମମାନଙ୍କୁ ସାଙ୍ଗରେ ଘେନିକି। ଗୋଟେ ସୁନ୍ଦର ପଦ ପଢିଲେ ଜାଣିବେ ଆପଣ ମାନେ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ, ତାର 24ରୁ 27। ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତୀୟ ମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷ୍ଣାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। ଅବଶିଷ୍ଟ ସମସ୍ତ ବିଷୟ ଛଡା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା। ଦେଖନ୍ତୁ, ଏଇଠି ସାଧୁ ପାଉଲ କଣ ବୋଲି କହୁଛନ୍ତି ଦେଖନ୍ତୁ। ତାଙ୍କର ଲାଇଫ ର ଯେତିକି କ୍ରାଇସିସ୍ ହେଇଗଲେ ସବୁ ଗଣି ଦଉଛନ୍ତି। ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଛି। ଆମେ ତ ଗୋଟେ ଚାପୁଡା ବି ଖାଇନୁ, ଗୋଟେ ଚାପୁଡା ମାଡ ବି ଏବେ ଯେ ସେମାନେ ଖାଇନୁ। ସେ କଣ ବୋଲି କହୁଛନ୍ତି? ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛୁ, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତ ମାନଙ୍କ ବିପଦରେ, ସ୍ୱଜାତି ବିପଦରେ, ବିଜାତି ମାନଙ୍କ ବିପଦରେ, ନଗର ବିପଦରେ, ପ୍ରାନ୍ତର ବିପଦରେ, ସମୁଦ୍ର ବିପଦରେ, ଭଣ୍ଡ ଭାଇମାନଙ୍କ ବିପଦରେ, କେତେ ବିପଦ ଉପରେ ବିପଦ, ଆଉ କଷ୍ଟରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ, ଏତେ ସବୁ କଷ୍ଟ ଦେଇ ଯାଉଛନ୍ତି। କିନ୍ତୁ କଣ ପାଇଁ କହୁଛନ୍ତି? ଆପଣ 31 ପଦ ପଢିଲେ ଜାଣିପାରିବେ। ପଢନ୍ତୁ 31 ପଦ। ମୁଁ ଯେ ମିଥ୍ୟା କହୁନାହିଁ, ଏହା ପ୍ରଭୁ ଯୀଶୁ ଈଶ୍ୱର ଓ ପିତା ଜାଣନ୍ତି। ସେ ଯୁଗେ ଯୁଗେ ଧନ୍ୟ। Praise the Lord. ସେ କଣ କାହିଁକି କହୁଛନ୍ତି ସବୁ କଥା? ଏଜ ଏ ଟେଷ୍ଟିମନି କହୁଛନ୍ତି। ସେ କଣ କହୁଛନ୍ତି? ମୁଁ ଯେ ମିଥ୍ୟା କହୁନାହିଁ, ଏହା ପ୍ରଭୁ ଯୀଶୁ ଈଶ୍ୱର ପିତା ଜାଣନ୍ତି, ସେ ଯୁଗେ ଯୁଗେ ଧନ୍ୟ। ଏଇଥିପାଇଁ ମୁଁ କହୁଛି। ସେ କଣ ପାଇଁ କହୁଛନ୍ତି? ସେବା କାର୍ଯ୍ୟରେ ପାଉଲଙ୍କର ଅନେକ କଥା ଜଣାଇଛନ୍ତି, କିନ୍ତୁ କମ୍ପ୍ଲେଣ୍ଟ ଭାବରେ ନୁହେଁ, ଟେଷ୍ଟିମନି ଭାବରେ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ମଧ୍ୟ ଗୁଡିଏ ବିଷୟ କମ୍ପ୍ଲେଣ୍ଟ ଭଳିଆ ଥିଲା। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଏଇଟା ନାହିଁ, ଅମକ ନାହିଁ, ସମକ ନାହିଁ। ଏବେ କଣ ଏସବୁ ନାହିଁ, କିନ୍ତୁ ପ୍ରଭୁ ଅଛନ୍ତି। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ। କାର ହାତ ଆମ ଉପରେ ଅଛି କି ନାହିଁ, ଫରକ पड़ता नहीं है। କିଛି ଫରକ ପଡୁନାହିଁ ଆମ ଉପରେ କାର ହାତ ଅଛି କି ନାହିଁ। ସାଧୁ ପାଉଲଙ୍କର ଏଇ ଟେଷ୍ଟିମନି ଆମମାନଙ୍କୁ ବହୁତ ଇନକରେଜ କରେ। ପ୍ରିୟ, ସେ କହୁଛନ୍ତି, ଏତେ କଷ୍ଟ ଦେଇକରି ଗଲି, କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ଯୁଗେ ଯୁଗେ ତାଙ୍କର ଗୌରବ ହଉ, ସେଇଥିପାଇଁ ମୁଁ ଏଟା କହୁଛି, ମୁଁ ମିଥ୍ୟା କହୁନାହିଁ। ଏଇଟା ସେ କହୁଛନ୍ତି, ଦେଖନ୍ତୁ, ମୁଁ ମିଥ୍ୟା କହୁନାହିଁ, ଏହା ପ୍ରଭୁ ଯୀଶୁଙ୍କର ଈଶ୍ୱର ଓ ପିତା ଜାଣନ୍ତି, ଏସବୁ ଦେଇ ଯାଇଛି, ସେ ଯୁଗେ ଯୁଗେ ଧନ୍ୟ। ଯଦି ସେ ଡାକିଛନ୍ତି, ପାଉଲଙ୍କ ଦ୍ୱାରା ଡକା ହେଲେ, ସେ କହିଲେ, ପ୍ରଭୁ, ମୁଁ କଣ କରିବି? ତାଙ୍କୁ କହିଲେ, ତାଙ୍କୁ ଏବେ କୁହନେ, ପରେ କହିବା। ତାକୁ କଣ ବୋଲି କହିବା? ଆମ୍ଭ ସକାଶେ ଯେ ତୁମକୁ କେତେ ଦୁଃଖ ସହିବାକୁ ପଡିବ, ସେଇଟା ଆରମ୍ଭ ଦିନର ଦୁଃଖ। ଆମମାନଙ୍କ ଜୀବନ ଆରମ୍ଭ ଦିନର ଦୁଃଖ ନଥିଲା। ଟିକେ ସୁଖ ଥିଲା, ଟିକେ ଆରାମ ଥିଲା, ଟିକେ ସୁବିଧା ଥିଲା, ଟିକେ ଟିକେ ଥିଲା। ଆସିଲୁ, ମଝିରେ କଷ୍ଟ ଥିଲା, ଆମେ କାନ୍ଦିଲୁ, ପ୍ରଭୁ କଷ୍ଟରୁ ବାହାର କରି ଆଣିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନେକ ଥର ଆମମାନଙ୍କୁ କଷ୍ଟ ଦେଇ ନିଅନ୍ତି, ସମସ୍ୟା ଦେଇ ନିଅନ୍ତି, ଅଭାବ ଦେଇ ନିଅନ୍ତି, କିନ୍ତୁ ଆମେ କାନ୍ଦି ପକାଉ, ପ୍ରଭୁ କାହିଁକି ରାଜା ମୋର ଜୀବନରେ କଷ୍ଟ, କାହିଁକି ଦୁଃଖ ବୋଲେ ପ୍ରଭୁ ବାହାର କରିଦେବେ। ପ୍ରଭୁ କାହିଁକି ନେଇଛନ୍ତି? ଆପଣଙ୍କୁ ମୋଲ୍ଡିଂ କରିବା ପାଇଁ, ଆପଣଙ୍କୁ ସାଇନିଂ କରିବା ପାଇଁ, ଆପଣଙ୍କୁ ୟୁଜଫୁଲ କରିବା ପାଇଁ, ଆପଣଙ୍କୁ ପ୍ରିପେୟାର କରିବା ପାଇଁ ପ୍ରଭୁ ଆପଣଙ୍କୁ କଷ୍ଟ ଦେଇକି ନିଅନ୍ତି। କିନ୍ତୁ ଆପଣ କାନ୍ଦିଲେ ବାହାର କରିଦିଅନ୍ତି, କାନ୍ଦିଲେ ବାହାର କରିଦିଅନ୍ତି। କନ୍ଦା କଟା ବନ୍ଦ କରି ଚୁପ ରହିବେ ଯଦି, ବାହାରିବା ସମୟରେ ବାହାରି ଆସିବେ ଚକମକି ପ୍ରସ୍ତର ତୁଲ୍ୟ, ଶୁଦ୍ଧ ସୁବର୍ଣ୍ଣ ନ୍ୟାୟ, ଉମାୟରେ ପରିଷ୍କୃତ ସୁନା ଭଳିଆ ଇଏ ବାହାରି ଆସିବେ ଆପଣ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ଆପଣଙ୍କୁ ଆର ପାରିକୁ ଯିବା ପାଇଁ କହୁଛନ୍ତି, ୟେସ୍ ଲର୍ଡ, ଆପଣ ଅଛନ୍ତି ତ, ଦେନ୍ ଓକେ, ଏତିକି କହିବା ଦରକାର। ପ୍ରଭୁ ଯଦି ଆପଣ ମୋ ସହିତ ଅଛନ୍ତି, କୋଉଠି ବି ଯିବି, किधर भी जाऊंगा, ଆପଣ ରହିବା ଦରକାର। ନାଇଁ, ସେ ଥିବେ, ସେ ଥିବେ କି ନାଇଁ ଜଣା ନାହିଁ, ଇଏ ଥିବେ, ଇଏ ସିଏ ନାହିଁ। ମୁଁ ଗୋଟେ ସଂସ୍ଥାରେ କାମ କରୁଥିଲି, 15 ବର୍ଷ କାମ କଲି, ମଝି ବାଟରେ ଛାଡିଦେଲେ। ଏବେ ତ ମନେ ବି ନାହିଁ ଯେ ନିରଞ୍ଜନ ଗୋଟେ ଆମର ୱାର୍କର ଥିଲା, ଆମ ସାଙ୍ଗରେ କାମ କରୁଥିଲା। ସେ ବଞ୍ଚିଲା ନା ମରଲା, ନା ଖାଉଛି ନା ପିଉଛି, ନା ଲକଡାଉନ ରେ କେମିତି ଥିଲା, ତାକୁ କିଛି ଫରକ पड़ता ନାହିଁ। କିଛି ଫରକ ପଡୁନାହିଁ ତାଙ୍କୁ। କିନ୍ତୁ କଣ ଫରକ ପଡୁଛି? ମୋର ପ୍ରଭୁ ମୋର ସାଙ୍ଗରେ ଅଛନ୍ତି, ଏଇଟା ମୋର ଫରକ। କିଏ ଥାଉ କି ନଥାଉ, ପ୍ରିୟ ଭାଇ ଭଉଣୀ ମାନେ, କିଏ ଥାଆନ୍ତୁ କି ନଥାନ୍ତୁ ବଡ କଥା ନାହିଁ। ଆର ପାରିକୁ ଯିବା ଯେ ଡାକିଛନ୍ତି, ସେ ସାଙ୍ଗରେ ଅଛନ୍ତି କି ନାହିଁ। ସାଧୁ ପାଉଲ ଏଜ ଏ ଟେଷ୍ଟିମନି କହୁଛନ୍ତି। ସେ ସମସ୍ୟା ସକାଶେ ଗୁଣୁଗୁଣୁ କରୁନାହାନ୍ତି, ଓ ମୋର ସମସ୍ୟା ଏମିତି, ମୋର କଷ୍ଟ ଏମିତି, ମୋର ଦୁଃଖ ଏମିତି, ମୋର ଅଭାବ ଏମିତି, କାହାକୁ କହିବି, ଏତେ ଦୁଃଖ ହଇଲ, ମୋର କେତେ ଦୁଃଖ, କେତେ ସମସ୍ୟା, ଏଇଟା ସେ କହୁନାହାନ୍ତି। ଆଉ ଗୋଟେ ଜାଗାରେ ପଢିବେ ଆପଣ ମାନେ, ଦେଖନ୍ତୁ, ରୋମୀୟ ପୁସ୍ତକ ଖୋଲନ୍ତୁ ମୋ ସହିତ, ରୋମୀୟ 8 ପର୍ବ, ତାର 33ରୁ 38। Roman chapter 8, 33 to 38। ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହୋଇଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋଭାବେ ବିଜୟୀ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ସେ କଣ ପାଇଁ କହୁଛନ୍ତି ଯେ ଈଶ୍ୱରଙ୍କର ପ୍ରେମରୁ, ଶୁଣ ଭାଇ ଭଉଣୀ ମାନେ, ସେ କଣ କହିବାର ଉଦ୍ଦେଶ୍ୟ, ଈଶ୍ୱରଙ୍କ ପ୍ରେମରୁ ମତେ କିଏ ଅଲଗା କରିପାରୁ, ସେଟା ପାଇଁ କହୁଛି ଏଟା। ସେ କହୁନାହାନ୍ତି ମୋର ଜୀବନରେ ଏତେ କଷ୍ଟ ଆସିଲା, ଓହୋ, କଣ କହୁଛନ୍ତି, ଓ ମୋର ଜୀବନରେ ସଙ୍କଟ ଆସିଲା, କ୍ଲେଶ ଆସିଲା, ତାଡ଼ନା, ଦୁର୍ଭିକ୍ଷ, ଉଲଙ୍ଗତା, ବିପଦ, ଖଡ୍ଗ, ଓହୋ କେମିତି କରିବି, ସେଟା ସେ କହୁନାହାନ୍ତି। ସେ କଣ କହୁଛନ୍ତି, ଏ ସବୁ ଆସିଲା କିନ୍ତୁ ଏଇଟା ମତେ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ, ସେଇଟା କହିବା ପାଇଁ ଏଇଟା କହୁଛନ୍ତି। ସେଇଟା କହିବା ପାଇଁ ସେ ଏଇଟା କହୁଛନ୍ତି। କଣ ଯେ ମୋର ଲାଇଫରେ ସବୁ ଆସିଲା, ମୃତ୍ୟୁ, ଏ କର୍ତ୍ତାପଣ, ଏ ଦୁନିଆ ଷ୍ଟୋରି ଆସିଲା, କିଛି ଫରକ ପଡିଲା ନାହିଁ। କାରଣ ଖ୍ରୀଷ୍ଟଙ୍କର ପ୍ରେମରୁ କିଏ ମତେ ଅଲଗା କରିପାରିବ, ଏଇଟା ସେ କହିବା ପାଇଁ ଚାହାନ୍ତି, ଏଇଟା କହିବା ପାଇଁ ଏଇଟା ଲେଖିଛନ୍ତି। ମୁଁ ଯୋଉ ଅଂଶଟା ଆଗରୁ ପଢିଲି, ମୁଁ ଏମିତି କଷ୍ଟ ଦେଇଗଲି ସେମିତି କାହିଁକି, ପ୍ରଭୁଙ୍କର ଗୌରବ ପାଇଁ। There is a testimony. ପ୍ରିୟ ଭାଇ ଭଉଣୀ ମାନେ, ଟେଷ୍ଟ ପରେ ଗୋଟେ ଟେଷ୍ଟିମନି ଥାଏ। ଖ୍ରୀଷ୍ଟିଆନ ଜୀବନ ତାଡ଼ନା ଆସେ, ଦୁଃଖ ଭୋଗ ଆସେ, ସମସ୍ୟା ଆସେ, ନିନ୍ଦା ଆସେ, ଗୋଟେ ଟେଷ୍ଟିମନି ଥାଏ। ପ୍ରଭୁ କହୁଛନ୍ତି ଆସ ଆର ପାରିକି ଯିବା, ଆର ପାରିକି ଯିବା। ଆର ପାରିକି ଯିବା ପାଇଁ ଝଡ଼ ଜଞ୍ଜା ଅଛି, ସମସ୍ୟା ଅଛି, କଷ୍ଟ ଅଛି, କିନ୍ତୁ ସେ ନୌକାରେ ରହିଥିବେ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜବରେ, ଆପଣଙ୍କ ମିନିଷ୍ଟ୍ରିରେ, ଆପଣଙ୍କ ବିଜନେସରେ, ଆପଣଙ୍କ ଫ୍ୟାମିଲି ଲାଇଫରେ ଆପଣ ଗୁଡେ ଟଫ୍ ଟାଇମ ଦେଇକି ଯାଇପାରିବେ, କିନ୍ତୁ ମନେ ରଖିଥାନ୍ତୁ ପ୍ରଭୁଙ୍କ ଦାସ ଜଣେ କହିଥିଲା ବୋଲିକି, ଆପଣ ମନେ ରଖିଥିବେ କଣ, ଯେ ସେ ଆପଣଙ୍କୁ ଛାଡିବେ ନାହିଁ। ଛାଡି ପାରନ୍ତି ପିତା ଓ ମାତା ନିଜର, ଛାଡି ପାରନ୍ତି ଭଗ୍ନୀ ଅବା ସହୋଦର, ଛାଡି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ସେ ଛାଡିବେନି। ସେ କହିଅଛନ୍ତି ଆମ୍ଭେ ତୁମକୁ କେବେ ହେଁ ଛାଡିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ସେମିତି ପ୍ରଭୁ ଯଦି ଡାକୁଛନ୍ତି, ବାବୁରେ, ପୁଅରେ, ଝିଅରେ, ଆସେ ଆର ପାରିକି ଯିବା, ୟେସ୍ ଲର୍ଡ ବୋଲି ବାହାରି ପଡ। ପ୍ରିୟ ଭାଇ ଭଉଣୀ ମାନେ, ବିଚଳିତ ହୁଅନ୍ତୁ ନାହିଁ ପରିସ୍ଥିତି ଖରାପ ହେବା ସମୟରେ, କାରଣ ଈଶ୍ୱରଙ୍କ ରାଜ୍ୟର ମାର୍ଗ ରେଡ କାର୍ପେଟ ପକା ହେଇ ନଥାଏ, ଆରାମରେ ମଖମଲର ରାସ୍ତାରେ ଚାଲିଗଲା ବେଳେ ସେମିତିକା ନଥାଏ। କଣ ଲେଖା ଅଛି ପଢିବେ ଟିକେ, ପ୍ରେରିତ 14 ପର୍ବ 21-22। ସେମାନେ ସେହି ନଗରରେ ସୁସମାଚାର ପ୍ରଚାର କରି ଓ ଅନେକଙ୍କୁ ଶିକ୍ଷା ଦେଲା ଉତ୍ତାରେ ଲୁସ୍ତ୍ରା, ଇକନିୟ ଓ ଆନ୍ତିଓଖିଆକୁ ବାହୁଡ଼ି ଆସିଲେ। ପୁଣି ସେ ସେମାନଙ୍କଠାରେ ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ ବାଇବଲ କଣ ଶିକ୍ଷା ଦଉଛି, ସେ କଣ କରୁଛନ୍ତି। ପୁଣି ସେ ସ୍ଥାନ ମାନଙ୍କ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ। କାହିଁକି ଅସ୍ଥିର ଥିଲେ ତ, ସୁସ୍ଥିର କଲେ ବିଶ୍ୱାସରେ ଅଟଳ ରହିବା ପାଇଁ। ଟଳମଳ ହଉଥିଲେ, ବିଶ୍ୱାସ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱର ରାଜ୍ୟରେ ପ୍ରବେଶ କରିବାକୁ ହେବ। ରେଡ କାର୍ପେଟ ନଥାଏ, ଆରାମଦାୟକ ରାସ୍ତା ନଥାଏ, ସୁବିଧା ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଗୋଟେ ସୁବିଧାର ସେବା କାର୍ଯ୍ୟ ଅଛି, ସୁବିଧାର ସୁସମାଚାର ଅଛି। ସୁବିଧାବାଦୀ ଖ୍ରୀଷ୍ଟିଆନ ଅଛନ୍ତି, ସୁବିଧାବାଦୀ ପ୍ରଚାରକ ଅଛନ୍ତି। ତାଙ୍କୁ ସୁବିଧା ହେଲା ଭଳିଆ କଥା ଦରକାର, ତାଙ୍କୁ ସୁହାଇଲା ଭଳିଆ କଥା ଦରକାର, ତାଙ୍କୁ ସୁହାଇଲା ଭଳିଆ ବାକ୍ୟ ଦରକାର, ତାଙ୍କୁ ସୁହାଇଲା ଭଳିଆ ସବୁ ଦରକାର। ଦେନ୍ ସେମାନେ କହିବେ, "Yes, praise the Lord, hallelujah, glory to God" ବୋଲି କହିବେ। ନାଇଁ, ପ୍ରେରିତ ପାଉଲ କଣ କହୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଆଜି କହୁଛି ଯେ ଆପଣ ମାନଙ୍କୁ ଅନେକ କ୍ଲେଶ ଦେଇକି ଯିବା ପାଇଁ ପଡିବ। ଆର ପାରିକି ଯିବାର ଅଛି, ଝଡ ଝଞ୍ଜା ମଧ୍ୟ ଦେଇ ଯିବାର ଅଛି, କଷ୍ଟ ମଧ୍ୟ ଦେଇ ଯିବାର ଅଛି, ସମସ୍ୟା ମଧ୍ୟ ଦେଇ ଯିବାର ଅଛି, ତାଡ଼ନା ମଧ୍ୟ ଦେଇ ଯିବାର ଅଛି, ନିସଙ୍ଗତା ଦେଇକି ଯିବାର ଅଛି। ରେଡି ଥାନ୍ତୁ ଆପଣ ମାନେ। ଆଗାମୀ ସମୟ, ଏମିତିକା ସମୟ ଗୋଟେ ଆସିବ, ଆର ପାରିକି ଯିବାକୁ ପଡିବ। ପ୍ରଭୁ ଡାକିବେ ଆପଣ ମାନଙ୍କୁ, ଏପଟରୁ ସେପଟ ଯିବା ପାଇଁ କହିବେ, ୱିଟନେସିଂ ହେବା ପାଇଁ କହିବେ, ସାକ୍ଷୀ ହେବା ପାଇଁ କହିବେ। ଆର ପାରିର ଷ୍ଟୋରିଟା ଆପଣ ଜାଣିଛନ୍ତି। ମତେ ଟିକେ ଖୋଲନ୍ତୁ, ପଢିଦେବା ସେ ପଦ। ଆପଣ ମାନେ ପରେ ପଢିବେ କି ନାହିଁ ବାଇବଲ ମୁଁ ଜାଣିନି ସେ ଅଂଶଟି। ମାର୍କ ତାର 5 ପର୍ବ। କାହିଁକି ଆର ପାରିକୁ ଯିବା ପାଇଁ କହୁଛନ୍ତି? 5 ପର୍ବ 1 ପଦରୁ ପଢି ପଢି ଯାଆନ୍ତୁ 5 ପଦ ପର୍ଯ୍ୟନ୍ତ। ପରେ ସେମାନେ ସମୁଦ୍ରର ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲେ, କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା, କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ସେ ଦିନରାତ୍ରି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣାକୁ କ୍ଷତବିକ୍ଷତ କରୁଥିଲା। ହଁ, ଶୁଣନ୍ତୁ, ସେ କଣ କରୁଥିଲା? ଏ ସବୁ କରୁଥିଲା। ପ୍ରଭୁ ଆର ପାରିକି ଗଲା ପରେ ସେଇ ସ୍ଥାନର ମନ୍ତ୍ରୀ ମାନେ ଭେଟିବା ପାଇଁ ଆସିନାହାନ୍ତି, ସାହୁକାର ମାନେ ଭେଟିବା ପାଇଁ ଆସିନାହାନ୍ତି, ଶିଳ୍ପପତି ମାନେ ଭେଟିବା ପାଇଁ ଆସିନାହାନ୍ତି, କୋଉ ବଡ ବଡ ଲୋକ ମିଶିବାକୁ ଆସିନାହାନ୍ତି, ଗାର୍ଲେଣ୍ଡ ଧରିକରି welcome କରିବାକୁ ଆସିନାହାନ୍ତି। ଥରେ ଜଣେ ପ୍ରଭୁଙ୍କ ଦାସ ସେ ବାହାରେ ସେବା କାର୍ଯ୍ୟ କରିବା ପାଇଁ ଗଲେ। ଆଗ ଜଳ ଯୋଗେ ଯାତ୍ରା କରୁଥିଲେ। ସେ ବାହାରେ ସେବା କାର୍ଯ୍ୟ କରିବା ପାଇଁ ଗଲେ। ତାପରେ ତାଙ୍କର ବୟସ ହେଇଗଲା, ଦୁର୍ବଳ ହେଇଗଲେ। ସେ ଭାବିଲେ, ମୁଁ ତ ବାହାରେ ସେବା ଦୀର୍ଘ ଦିନ କଲିଣି, ଅବି ଟିକେ ମୋ ନିଜ ଜାଗାକୁ ମୁଁ ଫେରିଯାଏ, ମୋର ଅବଶିଷ୍ଟ କାଳ ସେଠି ରହିବି, ସେବା କରିବି। ବାହାରେ ତ ସେବା କଲିଣି, ଟିକେ ନିଜ ଲୋକମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବି ବୋଲି ସେ ଆସିଲା ବେଳକୁ ସେଇ ସେଇ ଜଳ ଜାହାଜରେ ଆସିଲେ ଆଉ କୂଳରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଦେଖୁଛନ୍ତି, ଦୂରରୁ ଲୋକମାନେ ବାଜା ଧରି ଅପେକ୍ଷା କରିଛନ୍ତି। ହେଲା, ସେଇ ସମୟରେ ବାଜା ସବୁ ଯନ୍ତ୍ର ଧରିକି, ଟ୍ରମ୍ପେଟ ଗୁଡାକ ଧରି ଜଗିଛନ୍ତି, ଗାର୍ଲେଣ୍ଡ ଧରି ଜଗିଛନ୍ତି। ଗୋଟେ ବହୁତ ବଡ ଦଳ ସେମାନେ ପାଛୋଟି ନେବାକୁ ଜଗିଛନ୍ତି। ଆଉ ସେ ଦୂରରୁ ଚାହିଁକି ଦେଖିଲେ, ଓହୋ ପ୍ରଭୁ, ବୋଧେ ମୁଁ ଆସିବାର ଖବର ଏମାନଙ୍କୁ ମିଳିଗଲା, ସେଇଥିପାଇଁ ଏମାନେ ମତେ ସ୍ୱାଗତ କରି ନେବା ପାଇଁ ଆସିଛନ୍ତି ବୋଲି ଭାବିଲା ବେଳକୁ ସେଇ ଜଳ ଜାହାଜରେ ସେଇ ରାଜ୍ୟର ଜଣେ ବିଶିଷ୍ଟ ଲୋକ ଶିକାର କରିବାକୁ ଯାଇଥିଲେ। ଆଉ ସେ ଶିକାର କରି ଫେରୁଛନ୍ତି, ତାଙ୍କୁ welcome କରିବାକୁ ଫୁଲମାଳ ଧରି ଆସିଛନ୍ତି ସବୁ। ତ ତାଙ୍କୁ ବାଜା ବଜାଇ ସ୍ୱାଗତ କରିକି ନେଇଗଲେ। ଏ ପ୍ରଭୁଙ୍କ ଦାସ ନିରବରେ ଠିଆ ହେଲେ। ନେବା ପାଇଁ କେହି ବି ଆସିନାହାନ୍ତି ତାଙ୍କୁ। ଘରେ ଗଲେ, ଦୀର୍ଘ ବର୍ଷ ହେଲା ଘର ସେମିତି ପଡିଥିଲା, ଉଇ ହେଇଯାଇଛି, କବାଟ ସବୁ ଉଇ ଖାଇଯାଇଛି, ଛାତ ସବୁ ଗଳୁଛି, କାନ୍ଥ ସବୁ ସିଙ୍କ କରୁଛି, ପୁରା ଘର ପୁରା ଅସନା ହେଇକି ପଡିଛି। ଘରେ ପହଞ୍ଚିଲେ ଆଉ ମନରେ ବହୁତ ଦୁଃଖ ତାଙ୍କର। ସେ କହିଲେ, ପ୍ରଭୁ, ମୁଁ ଏତେ ଦିନ ଯାଏ ବାହାରେ ସେବା କଲି, ଯୋଉ ଜାଗାରେ ଫେରି ଆସିଲି, ଜଣେ ବି ମତେ welcome କରିବାକୁ ଆସିଲେ ନାହିଁ, ଜଣେ ବି ମତେ ଫୁଲ ତୋଡ଼ା ନେଇ ଦେବାକୁ ଆସିଲେ ନାହିଁ। ମୁଁ ଭାବୁଥିଲି ସେଇ ଫୁଲ ମାଳ ଗୁଡାକ ମୋ ପାଇଁ ଥିବ ବୋଲି। ପ୍ରଭୁ, ମତେ ସବୁ ଭୁଲିଗଲେ କି? ପ୍ରଭୁ କହିଲେ, ପୁଅରେ, ତୋର ଘରକୁ ତୁ କୋଉଠି ପହଞ୍ଚିଛୁ? ତୋର ଘରକୁ ଏବେ ଯାଇ ପହଞ୍ଚିନୁ। ଯେତେବେଳେ ତୋର ଘରକୁ ତୁ ପହଞ୍ଚିବୁ, ମୁଁ ତତେ welcome କରିବା ପାଇଁ କଣ ବ୍ୟବସ୍ଥା କରିଛି ତୁ ଜାଣିନୁ ତୁ ସେଇଟା। ଦୂତ ମାନଙ୍କ ସହିତ ମୁଁ ତତେ ପାଛୋଟି ନେବାର ବ୍ୟବସ୍ଥା କରିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ମାନେ ଏଇ ଜଗତରେ ଲୋକମାନେ ଆପଣଙ୍କୁ welcome କରିବେ, ଏପ୍ରିସିଏଟ କରିବେ ଆପଣଙ୍କୁ, ଏଇଟା ଅପେକ୍ଷା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଆର ପାରିକି ଗଲେ। ଏପଟେ ମିରାକଲ ଅଛି, କିନ୍ତୁ ସେପଟେ ମିରାକଲ ନାହିଁ। ଜଣେ ଲୋକ ଅଛି ଯେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ, ସେ ସମାଧିରୁ ବାହାରି ତାଙ୍କୁ ଭେଟିଲା। ସେ କେମିତି ଅବସ୍ଥାରେ ଥିଲା? ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିର ସୁଦ୍ଧା ବାନ୍ଧି ରଖି ପାରୁନଥିଲେ, କାରଣ ସେ ଅନେକ ଥର ବେଡି ଓ ଜଞ୍ଜିରରେ ବନ୍ଧା ହୋଇଥିଲା, କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ସେ ସବୁ ଖଣ୍ଡ ଖଣ୍ଡ କରି ପକାଉଥିଲା। ତାହାକୁ ବଶରେ ରଖିବାକୁ କାହାର ବଳ ନଥିଲା। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନରେ ଓ ପର୍ବତରେ ରହି ଚିତ୍କାର କରୁଥିଲା। ଆଉ ସେଇ ଚିତ୍କାର କିଏ ଶୁଣିଛନ୍ତି? ସେଇ ଚିତ୍କାର ପ୍ରଭୁ ଯୀଶୁ ଶୁଣିଛନ୍ତି। ହାଲେଲୁୟା। ସେଇ ଚିତ୍କାର ଆଉ କେହି ଶୁଣି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଏଇ ଆର ପାରିକୁ ପ୍ରଭୁ କାହିଁକି ଯାଉଛନ୍ତି? ରିଭାଇଭାଲ ମିଟିଂ ନାହିଁ, ଭୋଜି ଭାତ ନାହିଁ, ସେଠି କଣ ଅଛି? ଜଣେ ଲୋକ ଆପଣାକୁ ପ୍ରସ୍ତରାଘାତ କରି କଷ୍ଟ ଦେଇକରି ଚିତ୍କାର କରୁଛି, ଆଉ ସେଇ ଚିତ୍କାର ନଈ ଆର ପାରିରୁ ଯୀଶୁଙ୍କର କାନରେ ପଶୁଛି। ଆମେ ଏପଟେ ଆରାମରେ ଅଛୁ, ଏପଟେ ଆମେ ସୁବିଧାରେ ଅଛୁ ପ୍ରିୟ ମାନେ, ସେପଟେ ଲୋକମାନେ କଷ୍ଟରେ ଅଛନ୍ତି। ଲୋକମାନେ ଚିତ୍କାର କରୁଛନ୍ତି, କ୍ରନ୍ଦନ କରୁଛନ୍ତି, କିଏ ମତେ ସାହାଯ୍ୟ କରିବ, କିଏ ମତେ ଉଦ୍ଧାରର କଥା କହିବ, କିଏ ମତେ ପରିଚାଳନା କଥା କହିବ, କିଏ ମତେ ବାଟ ଦେଖାଇବ? ଏଇଟା ଲୋକମାନେ କହୁଛନ୍ତି, କେହି ଶୁଣୁନାହାନ୍ତି। କିଏ ଶୁଣୁଛନ୍ତି? ମୋର ପ୍ରାଣର ପ୍ରିୟ ପ୍ରଭୁ ଶୁଣୁଛନ୍ତି। ଆଉ ସେ କଣ କହୁଛନ୍ତି ଶିଷ୍ୟମାନଙ୍କୁ? ଆସ, ଆର ପାରିକି ଯିବା। ହେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ଆପଣ ଆର ପାରିକି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଆମେ ତ ମଣ୍ଡଳୀରୁ ବାହାରେ ଯିବାକୁ ଇଚ୍ଛା ନାହିଁ। ଆମେ ରବିବାର ଚର୍ଚ୍ଚ ଆସିବୁ, ବସିବୁ, ଦାନ ଦେବୁ, ଗୀତ ଗାଇବୁ, ତାଳି ମାରିବୁ, ଉଠିକି ଘରକୁ ଯିବୁ। କିନ୍ତୁ ଯେଉଁମାନେ ମଣ୍ଡଳୀ ବାହାରେ ଅଛନ୍ତି, ସେମାନେ କେମିତି ଅଛନ୍ତି? ଯେଉଁମାନେ ଯୀଶୁଙ୍କର ବିନା ଅଛନ୍ତି, କେମିତି ଅଛନ୍ତି? ଯେଉଁମାନେ ଯୀଶୁଙ୍କ ପରିଚୟ ପାଇନାହାନ୍ତି, ସେମାନେ କେମିତି ଅଛନ୍ତି? ସେମାନଙ୍କ କତିକୁ କିଏ ଯିବ? ଖାଲି ଗାଉଛି, କିଏ ଅଛି, କିଏ ଅଛି ଆମ ପାଇଁ ଯିବ। ଗାଇବାଟା ଛାଡନ୍ତୁ। ଯିବେ ବୋଲେ ଯାଆନ୍ତୁ, ନହେଲେ ଗୀତ ଛାଡି ଆପଣଙ୍କ ଗୀତ ବହିରେ କେତେଟା ଗୀତକୁ ଛକି ମାରନ୍ତୁ, ଏଇଟା ମୋର ପାଇଁ ନୁହଁ ବୋଲି। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ପ୍ରତି ଗାଁ, ନିଜର ଗାଁକୁ ଯାଉନାହାନ୍ତି, ସହରରେ ବସା ବାନ୍ଧିକି ନିଜର ଗାଁକୁ ଯାଉନାହାନ୍ତି। ତମ ଗାଁ କୋଉଟା? ଆମ ଗାଁ ଏଇଟା ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ନିଜ ଗାଁକୁ ଯିବାକୁ ଇଚ୍ଛା ନାହିଁ, ଏମାନେ ପୁଣି ପ୍ରତି ଗାଁକୁ ଯିବେ ସୁସମାଚାର ନେଇ। ଗାଇବାଟା ବନ୍ଦ କରନ୍ତୁ। ଯଦି ଗାଁକୁ ସୁସମାଚାର ନେଇ ଯାଇପାରୁନାହାନ୍ତି, ସୁସମାଚାର କାର୍ଯ୍ୟ ପାଇଁ ପ୍ରାର୍ଥନା କରିପାରୁନାହାନ୍ତି, ସୁସମାଚାର କାର୍ଯ୍ୟ ପାଇଁ ସାହାଯ୍ୟ ବଢାଇ ପାରୁନାହାନ୍ତି, ସେ ଗୀତ ଗାଆନ୍ତୁ ନାହିଁ। ଲେଖି ଦିଅନ୍ତୁ, ଏଇ ଗୀତ ଆମ ପରିବାର ପାଇଁ ନୁହଁ। ଆମ ପିଲାମାନେ କୋଉଠି ଯିବେ? ବେଙ୍ଗଲୋର ଯିବେ, ହାଇଦ୍ରାବାଦ ଯିବେ, ବିଦେଶକୁ ଯିବେ, କିନ୍ତୁ ପ୍ରତି ଗାଁକୁ ଯିବେ ନାଇଁ। ପ୍ରଭୁଙ୍କ ପାଇଁ ମୋ ପୁଅକୁ ଡକ୍ଟର ପଢାଉଛି। ଡକ୍ଟର ପଢାଇଲେ କୋଉଠି ସେଟଲ କରିବେ? ଭୁବନେଶ୍ୱରରେ କି ବ୍ରହ୍ମପୁରରେ କି କଟକରେ କି ଦିଲ୍ଲୀରେ ସେଟଲ କରିବେ ନା ଗାଁରେ ସେବା କରିବା ପାଇଁ ପଠେଇବେ କି? ମୋ ପୁଅକୁ ଏତେ ପରିଶ୍ରମ କରି, ଏତେ ପଇସା ଖର୍ଚ୍ଚ କରି ପଢେଇଛି, ସେ ଗାଁରେ ଗଲେ କଣ ମିଳିବ? ଯେ କହୁଛ, ପ୍ରଭୁ ଗୋଟେ ପୁଅ ଦେଲେ ରାଜା, ତୁମ ପାଇଁ ପଠେଇବି, ତୁମ ପାଇଁ ପଠେଇବି। ପ୍ରଭୁ କହିବେ, ସେଦିନ ଜାଣିଥିଲେ ତୁମ ପାଇଁ ପଠେଇବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଣ ପାଇଁ କହୁଛନ୍ତି ଆସ ଆର ପାରିକି ଯିବା? ଏଇଥିପାଇଁ କହୁଛନ୍ତି ଆସ ଆର ପାରିକି ଯିବା ଯେ ଜଣେ ଲୋକ ଚିତ୍କାର କରୁଛି, ସେ ଚିତ୍କାର କାହାର କାନରେ ପଶୁନାହିଁ। ଆଜି ଲୋକମାନେ କ୍ରନ୍ଦନ କରୁଛନ୍ତି, ଲୋକମାନେ ବିଳାପ କରୁଛନ୍ତି, ଲୋକମାନେ ହାହାକାର କରୁଛନ୍ତି, କୋଉ ମଣ୍ଡଳୀର କାନରେ ପଶୁନାହିଁ, କୋଉ ପ୍ରଚାରକର କାନରେ ପଶୁନାହିଁ, କୋଉ ଅନୁଷ୍ଠାନର କାନରେ ପଶୁନାହିଁ। ଯୀଶୁ କହୁଛନ୍ତି ଆସ ଆର ପାରିକି ଯିବା। ଯଦି ଯିବା ପାଇଁ ଚାହୁଁଛନ୍ତି, ବାହାରନ୍ତୁ, କଷ୍ଟ ହେଲେ ମଧ୍ୟ ପ୍ରଭୁଙ୍କ ପାଇଁ ସୁସମାଚାର ନେଇକି ଯିବା ପାଇଁ। ଆରାମରେ ଅଛୁ ନା ଆମେ, ସ୍ଥାଣୁ ହେଇକରି ଆମେ ସମସ୍ତେ ଭଲରେ ଅଛୁ, ପାଲା ଚଲେଇଛୁ ସବୁ। ଆଉ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆହ୍ୱାନ କରୁଛନ୍ତି ଆର ପାରିକି ଯିବା ପାଇଁ। ଆର ପାରିକି ଯିବା ପାଇଁ କଷ୍ଟ ଅଛି, ସମସ୍ୟା ଅଛି, ଦୁଃଖ ଅଛି, ନିନ୍ଦା ଅଛି, ତାଡ଼ନା ଅଛି, ଏପଟେ ଆରାମ ଅଛି। ଏ ଆରାମ ଛାଡିକି ଯିବା ପାଇଁ ଆପଣ ମାନେ ଜଜ୍ ବର୍ବରଙ୍କର ଗୋଟେ ବହିଟା ପଢନ୍ତୁ, ଆଉଟ ଅଫ କମ୍ଫର୍ଟ ଜୋନ୍, ଆରାମ କ୍ଷେତ୍ରର ବାହାରେ। ଓଡ଼ିଆ ସେ ବହିଟା ଅଛି, ପଢନ୍ତୁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ତାର ଆରାମ କ୍ଷେତ୍ରରୁ ବାହାରକୁ ଯିବା ପାଇଁ ପଡିବ, ସୁସମାଚାର କହିବା ପାଇଁ ପଡିବ। କାରଣ ଅନେକ ଲୋକ କ୍ରନ୍ଦନ କରୁଛନ୍ତି। ଆମର ଦେଶର ଲୋକମାନେ କ୍ରନ୍ଦନ କରୁଛନ୍ତି, ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି। କେହି ତାଙ୍କୁ ସୁସମାଚାର କହିବା ପାଇଁ, ଶାନ୍ତିର କଥା କହିବା ପାଇଁ, ଉଦ୍ଧାରର କଥା କହିବା ପାଇଁ, ପ୍ରଭୁଙ୍କର କଥା କହିବା ପାଇଁ କେହି ବି ନାହାନ୍ତି। ସବୁ ଆରାମରେ ବସିବା ପାଇଁ ପସନ୍ଦ କରୁଛନ୍ତି, ଆରାମରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ସେବା କାର୍ଯ୍ୟ ଆରାମରେ ହୁଏ ନାହିଁ, କଷ୍ଟରେ ହୁଏ, ଦୁଃଖରେ ହୁଏ, ନିନ୍ଦାରେ ହୁଏ, ତାଡ଼ନାରେ ହୁଏ, ଅପମାନରେ ହୁଏ। ଝଡ଼ ଆସେ, ଝଞ୍ଜା ଆସେ, ସମସ୍ୟା ଆସେ। ପ୍ରଭୁ କହୁଛନ୍ତି, ଆସିବ କି ନାହିଁ ଆର ପାରିକି? ଯଦି ୟେସ୍ ବୋଲି କହୁଛ, ଆସ ନୌକାରେ। ମୁଁ ଅଛି ବୋଲି ଭାବ ନାହିଁ ଝଡ଼ ଆସିବ ନାହିଁ। ମୁଁ ଅଛି ବୋଲି ଭାବ ନାହିଁ ତୋଫାନ ଆସିବ ନାହିଁ। ମୁଁ ଅଛି ବୋଲି ଭାବ ନାହିଁ ଯେ କଷ୍ଟ ଆସିବ ନାହିଁ। ସବୁ ଆସିବ, ତଥାପି ମୁଁ ଝଡ଼କୁ ଶାନ୍ତ କରିବି, ଝଡ଼କୁ ଶାନ୍ତ କରିବି। ତମ ନୌକା ବୁଡିବ ନାହିଁ, ଆପଣଙ୍କ ମିନିଷ୍ଟ୍ରି ବୁଡିବ ନାହିଁ, ଚର୍ଚ୍ଚ ବୁଡିବ ନାହିଁ, ବ୍ୟବସାୟ ବୁଡିବ ନାହିଁ, ଆପଣ ବୁଡିବେ ନାହିଁ ଯଦି ଯୀଶୁ ଅଛନ୍ତି। ପ୍ରିୟ ଭାଇ, ପ୍ରଭୁ ଯୀଶୁଙ୍କ ସହିତ ଆଗକୁ ବଢିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ, ଆଗକୁ ବଢିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସାଧୁ ପାଉଲ କଣ ବୋଲି କହୁଛନ୍ତି? ଆମମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଆଗକୁ ଯିବାକୁ ପଡିବ। ପ୍ରଭୁ ଡାକିଛନ୍ତି ସେଇଥିପାଇଁ। ବିନା କ୍ଲେଶରେ ଆପଣ ପ୍ରଭୁଙ୍କ ପଛରେ ଚାଲି ପାରିବେନି। ବିନା କ୍ରୁଶରେ ଆପଣଙ୍କ ପ୍ରଭୁଙ୍କ ପଛରେ ଚାଲି ପାରିବେନି। ବିନା ନିନ୍ଦା, ତାଡ଼ନା, ଅପମାନରେ ଆପଣ ଯୀଶୁଙ୍କ ପଛରେ ଯାଇପାରିବେନି। ଏ ସବୁକୁ ମୁଣ୍ଡେଇକି, ଏ ସବୁକୁ ବହିକି ଆମକୁ ଯୀଶୁଙ୍କ ପଛରେ ଯିବାର ଅଛି, ଯୀଶୁଙ୍କ ପଛରେ ଯିବାର ଅଛି। ଆଜି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆଜି ଗୋଟେ ଡିସିସନ ନେବା ପାଇଁ। ପ୍ରଭୁ, ଆପଣ ମତେ ଯୋଉଠି ଦେଖନ୍ତୁ, ଭାଇ ଭଉଣୀ ମାନଙ୍କୁ, ବେଳେ ବେଳେ ଟିଚର୍ସ ମାନଙ୍କୁ ଟ୍ରାନ୍ସଫର ହେଇଯିବ ଗୋଟେ ଅଣ ଖ୍ରୀଷ୍ଟିଆନ ଏରିଆରେ, ଗୋଟେ ଡକ୍ଟରକୁ ଟ୍ରାନ୍ସଫର ହେଇଯିବ ଅଣ ଖ୍ରୀଷ୍ଟିଆନ ଏରିଆରେ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଟ୍ରାନ୍ସଫର ଅଣ ଖ୍ରୀଷ୍ଟିଆନ ଏରିଆରେ। ସାଙ୍ଗେ ସାଙ୍ଗେ ପ୍ରେୟର ଆଜ୍ଞା, ପ୍ରାର୍ଥନା କରନ୍ତୁ ଆଜ୍ଞା, ମତେ ଗୋଟେ କୋଉଠି ପଡିଗଲା, ମୁଁ କଣ କରିବି, ମୁଁ ମରିଯିବି, ମରା ମରି ଯାଉଛି। ପ୍ରଭୁ କାହିଁକି ପଠେଇଛନ୍ତି? ପ୍ରଭୁ ପଠାଇଛନ୍ତି, ଯାଅ, ୱିଟନେସ୍ ହେଇକରି ଆସ। ସେଇଠି ଲୋକ ଲାଞ୍ଚ ନଉଛନ୍ତି, ଖ୍ରୀଷ୍ଟିଆନ ଲାଞ୍ଚ ନିଏ ନାହିଁ, ଦେଖାଇକରି ଆସ। ଅନ୍ୟମାନେ ଅଳସୁଆ ମାନେ କାମ କରନ୍ତି ନାହିଁ, ତୁମେ କାମ କର। ଏଇଟା ପ୍ରଭୁ ପଠଉଛନ୍ତି। ବେଶୀ ଦିନ ରଖିବେ ନାହିଁ, ଅଳ୍ପ ସମୟ ରଖିବେ। ୱିଟନେସ୍ ହେଲା ପରେ ଟ୍ରାନ୍ସଫର କରି ନେଇ ଆସିବେ। ଟିଚର ମାନେ ମଧ୍ୟ ସେଇଟା ଆଗା, ନର୍ସ ମାନେ ମଧ୍ୟ, ଆଜ୍ଞା, ମତେ ଗୋଟେ ବହୁତ କଷ୍ଟ ଜାଗାରେ ଟ୍ରାନ୍ସଫର ହେଇଗଲା ଆଜ୍ଞା, ମୁଁ କଣ କରିବି ଆଜ୍ଞା? ପଇସା ପଠଉଛି ଆଜ୍ଞା, ପ୍ରାର୍ଥନା କରନ୍ତୁ, ଭଲ କରି ପ୍ରାର୍ଥନା କରନ୍ତୁ। ଆପଣ କେତେ ଜଣଙ୍କୁ ପଇସା ପଠେଇବେ ପଠାନ୍ତୁ, ପ୍ରଭୁ ଯଦି ପଠେଇଛନ୍ତି ଥାଆନ୍ତୁ ସେଇଠି, ଛାଡିବେ ନାହିଁ। ସବୁ ଛାଡିବେ, ପ୍ରଭୁ ଛାଡିବେ ନାହିଁ। ବେଳେ ବେଳେ ଘର ଖୋଜୁଥିବ, ଆଜ୍ଞା, ଗୋଟେ ଖ୍ରୀଷ୍ଟିଆନ ଏରିଆରେ ଘରଟିଏ ମିଳିଲେ ଭଲ ହେଇଥାନ୍ତା। ପ୍ରଭୁ ଜମା ଦେବେ ନାହିଁ, ଗୋଟେ ଅଣ ଖ୍ରୀଷ୍ଟିଆନ ଜାଗା ନେବେ। ଆଜ୍ଞା, ଚାରିଆଡେ ଘଣ୍ଟି ବାଜୁଛି, ଚାରିଆଡେ ପୂଜା ସେଇଠି, ଅମକ ଅମକ ଆଜ୍ଞା, ସେଇଠି ଆମେ ଅଛୁ। ପ୍ରଭୁ ସେ ରଖିବେ ଆପଣଙ୍କୁ, ଗୋଟେ ଟେଷ୍ଟିମନି ଦେବେ। କଣ ଯେ ଲୋକ କହିବା ଦରକାର, ଏମାନେ ଜୀବିତ ପରମେଶ୍ୱରଙ୍କ ସେବା କରିବା ଲୋକମାନେ, ଏମାନେ ଘଣ୍ଟି ବଜାଇବା ଲୋକ ନୁହନ୍ତି, ଏମାନେ ପ୍ରଭୁଙ୍କୁ ଆରାଧନା କରିବା ଲୋକମାନେ, ଏମାନେ ଏଇଥିପାଇଁ ପ୍ରଭୁ ନେବା ପାଇଁ ଚାହାନ୍ତି। ଆପଣ ଟେଷ୍ଟିମନି ଦେବେ ସେଠି। କଣ? ମୋର ଝିଅର ଅବସ୍ଥା ଏମିତି ଥିଲା, ମୋର ପୁଅର ଅବସ୍ଥା ଏମିତି ଥିଲା, ଆମର ଘର ସ୍ଥିତି ଏମିତି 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 ଥିଲା। ଆଉ ତାରି ମଧ୍ୟରେ ପ୍ରଭୁ ଟେଷ୍ଟିମନି ସରିଲା ପରେ ଗୋଟେ ସୁନ୍ଦର ଘର ପ୍ରଭୁ ଦେଖାଇବେ, ଯାହା ଖାଲି ହେଲା ଯାଇକରି ବସା ହେଇଛି। ଆପଣ ମାନଙ୍କ ହେଇଛି ନା ନାହିଁ? ହେଇଛି ଆପଣ ମାନଙ୍କ ଜୀବନ। ପ୍ରଭୁ ନିଅନ୍ତି, ରଖନ୍ତି। ମୋର ପ୍ରିୟ ମାନେ, ଏମିତି ଖୁରୁଣୀ ଲୋକମାନଙ୍କ ପାଖରେ ରଖନ୍ତି। ପଡୋଶୀ କେମିତି ଥିବ? ପୁରା ଚଣ୍ଡାଳିନୀଟା ଥିବ, ଅଳିଆ ପକାଇ ଦଉଥିବ, ଗାଳି କରି ଦଉଥିବ, କୁକୁର ଆଣି ଆପଣଙ୍କ ଦାଣ୍ଡରେ ମୁତେଇବ, କୁକୁର ଆପଣଙ୍କ ଦାଣ୍ଡରେ ହଗେଇବ, ଅଳିଆ ଆଣି ଆପଣଙ୍କ ଦାଣ୍ଡରେ ଫୋପାଡ଼ିବ। କଣ ପାଇଁ? ଆଗରୁ ଅନ୍ୟ ସବୁ ଝଗଡା ହଉଥିଲା, ସେ ଆପଣଙ୍କ ଝଗଡା, ସେ ହଗୁ, ରାସ୍ତାରେ ତ ହଗାଉଛି, ହଗୁ, ସେ ବି ଆସି ହଗୁ, କିଛି ଫରକ ପଡିବାର ନାହିଁ। ପ୍ରିୟ ଭାଇ, କିଛି ଟେନସନ ହେବାର ଆବଶ୍ୟକ ନାହିଁ। ଆପଣଙ୍କର ଟେଷ୍ଟିମନି ତାର ଜୀବନକୁ ପରିବର୍ତ୍ତନ କରିବ। କହିବ, ଏମାନେ କେମିତିକା ଲୋକ? ଏମାନେ ଝଗଡା ହୁଅନ୍ତି ନାହିଁ, ଏମାନେ ପାଟିତୁଣ୍ଡ କରନ୍ତି ନାହିଁ, ଏମାନଙ୍କ ଘରୁ ରାତିର ଝଗଡା ଶବ୍ଦ ଆସେ ନାହିଁ, ଏମାନେ ଏତେ ଆନନ୍ଦରେ ଥାଆନ୍ତି, ଏମାନେ କେମିତି ଥାଆନ୍ତି? ଘରେ ଆସନ୍ତୁ, ଜାଣିବେ କାହିଁକି ଥାଆନ୍ତି। ଆମ ଘରେ ଯୀଶୁ ଥାଆନ୍ତି, ଯୀଶୁ ଥାଆନ୍ତି, ସେଇଥିପାଇଁ ଶାନ୍ତି। ଯୀଶୁ ଯଦି ନଥାନ୍ତି, ଶାନ୍ତି ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ପ୍ରଭୁ ବିଭିନ୍ନ ସ୍ଥାନ ନିଅନ୍ତି ଏଇଥିପାଇଁ, ୱିଟନେସିଂ ହେବା ପାଇଁ। ପ୍ରଭୁ କହୁଛନ୍ତି, ଆସ ଆର ପାରିକି ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆମ ସମସ୍ତଙ୍କର ଗୋଟେ ପ୍ରିୟ ଗୀତ ଅଛି, ଗୀତ ସଂହିତା 23। ସତ ନା ନାଇଁ? ସମସ୍ତଙ୍କର ପ୍ରିୟ ଗୀତ କଣ? ଗୀତ ସଂହିତା 23 ପର୍ବ। ସେ 23 ପର୍ବକୁ ନେଇ ଏତେ ଗୀତ ହେଇଛି। ଆପଣ ଦେଖିବେ, ହିନ୍ଦୀରେ ଆସିଛି, ତେଲୁଗୁରେ ଆସିଛି, କେତେ କେତେ ଗୀତ 23 ପର୍ବକୁ ନେଇ ଆସିଛି। ଯେତେ ଗୀତ ବାହାରିଲେ ମଧ୍ୟ ଗାଇଲେ ମନ ଉଣା ହଉନି। ଗୋଟେ ଗୀତ ଅଛି, ଗୀତ 23ରେ, ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ, ଯୀଶୁ ହିଁ ମୋର ପାଳକ ରକ୍ଷକ, ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର। କେତେ ବଢିଆ ଗୀତ ଅଛି। କିନ୍ତୁ ସେ 23 ଗୀତ ଟିକେ ଦେଖନ୍ତୁ, 23ର 3, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି ଓ ଆପଣା ନାମ ସକାଶୁ ଧର୍ମପଥରେ ମତେ କଢାଇ ନିଅନ୍ତି। ଚାରିପଦ କଣ? ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ। ହଁ, ପ୍ରଭୁ ପ୍ରତିପାଳକ ହେଇଥିଲେ ବି ମୃତ୍ୟୁ ଛାୟା ରୂପ ଉପତ୍ୟକା ଥିବ। ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯୀଶୁ ଆର ପାରିକୁ ଯିବା ବୋଲିକରି କହିଲେ, ବେଡିଂ ଧରି ବାହାରି, ଯୀଶୁ ଡାକିଲେ ଆର ପାରିକୁ ଯିବା ପାଇଁ, ମୁଁ ବାହାରିଲି, ମୁଁ ବାହାରିଲି ବୋଲା ବେଳକୁ ଝଡ ଆସିବ। ପ୍ରଭୁ, ମୁଁ କାହିଁକି ଆସିଲି ରାଜା ଏଇ ନୌକାରେ ବୋଲିଲା ଭଳିଆ। ହେ ପ୍ରଭୁ, ତମକୁ କଣ ଚିନ୍ତା ନାହିଁ? ଆମେ ବୁଡି ଯାଉଛୁ ରାଜା। କମ୍ପ୍ଲେନ, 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 ଅଧା ଜୀବନ ପଳେଇଲା ଆମ, ସବୁବେଳେ କମ୍ପ୍ଲେନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଯୋଉ କଣ କରୁ ଯେ ପ୍ରଭୁ ଯଦି ମୋର ପ୍ରତିପାଳକ ଅଟନ୍ତି, ତଥାପି ସୁଦ୍ଧା ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କରିବି ଆଉ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ। ତୁମେ ମୋର ସହବର୍ତ୍ତୀ ଥିବାରୁ ମୃତ୍ୟୁ ଛାୟାର ଉପତ୍ୟକା ନଥିବ ବୋଲି ନାହିଁ, ଥିବ। ଯୀଶୁ କଣ ବୋଲି କହିଲେ? ଭୟ କର ନାହିଁ, ଜଗତର ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ମୁଁ ଜଗତକୁ ଜୟ କରିଛି ଆଉ ମୁଁ ତୁମ ସାଙ୍ଗରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏଇଟା ଆମକୁ ବୁଝିବା ପାଇଁ ସାହାଯ୍ୟ କରେ। ଆମମାନଙ୍କ ଜୀବନରେ ଏଇଟା ଯଦି ବୁଝିବା ପାଇଁ ଚାହିଁବେ ଆଉ ଭଲ କରି, ପ୍ରଥମ ପିତର 4 ପର୍ବ ତାର 19 ପଦ ଦେଖିବେ। ପ୍ରଥମ ପିତର 4:19। ଅତଏବ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରୁହନ୍ତି। କଣ କରିବାର ଅଛି? କଣ କରିବା ଲେଖା ଅଛି କଣ? ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ କରନ୍ତି। ମାନେ ଆପଣ ଦୁଃଖ ଭୋଗ କରନ୍ତୁ, ଏଇଟା ବି ସେ ଇଚ୍ଛା କରନ୍ତି।